ଆଜି ମୁଁ କୋରାପୁଟ ଯିବା ପାଇଁ ବାହାରି ପଡ଼ିଲି। ଯେତେବେଳେ ମୁଁ ଷ୍ଟେସନକୁ ପହଞ୍ଚିଲି, କେବେ ଟ୍ରେନରେ ଏମିତି ହେବ, କେବେ ମୁଁ ଭାବି ହିଁ ନଥିଲି। ହାଏ, ମୋ ନାଁ ଅଛି ବଳରାମ। ମୁଁ ଆଜି ଯାଉଛି କୋରାପୁଟ ରଥଯାତ୍ରା ଦେଖିବା ପାଇଁ। ହାଏ, ତାପରେ ରାସ୍ତାରେ ଚାଲି ଚାଲି ଯାଉଥିଲା ବେଳେ ମୋତେ ଗାଡ଼ିରେ ଲିଫ୍ଟ ମିଳିଗଲା। ଲିଫ୍ଟ ମିଳିଲାକୁ ମୁଁ ଡାଇରେକ୍ଟ ବସିଲି ଆଉ ଡାଇରେକ୍ଟ ପଳେଇଲି ଷ୍ଟେସନକୁ। ଷ୍ଟେସନ ଯାଇକରି ମୁଁ ଡାଇରେକ୍ଟ ଗଲି, ଟିକେଟ୍ କାଟିଲି। ଟିକେଟ୍ କାଟି ସାରିଲା ପରେ ଜଣାପଡ଼ିଲା ଯେ 3 ଘଣ୍ଟା ଲେଟ୍ ଅଛି ବୋଲି ଟ୍ରେନ୍। ସେଥିପାଇଁ କ'ଣ କରିବି ଭାବିଲି। ତାପରେ ମୁଁ ଟ୍ରେନ୍କୁ ୱେଟ୍ କରିଛି, ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି। 2 ଘଣ୍ଟା ଡିଲେ ଅଛି। ବ୍ୟାଗ୍ରେ କିଛି ଖାଇବା ଥିଲା, ସେଥିପାଇଁ ମୁଁ ଟାଇମ୍ ପାସ୍ ଖାଇ ଖାଇ ଟାଇମ୍ ପାସ୍ କଲି। ଆଉ କିଛି ସମୟ ୱେଟ୍ କଲା ପରେ ଫାଇନାଲି ମୋ ଟ୍ରେନ୍ ପଳେଇ ଆସିଲା। ପଳେଇ ଆସିଲାକୁ ସମସ୍ତେ ବସିବା ପାଇଁ, ଟ୍ରେନ୍ରେ ବସିବା ପାଇଁ ଏକ୍ସାଇଟେଡ଼୍ ଥିଲେ, ଗହଳି ଥିଲେ, ବଟ୍ ମୁଁ ଭିତରେ ପଶିଗଲି। ଆଉ ତାପରେ ମୋତେ ମିଳିଗଲା ୱିଣ୍ଡୋ ସିଟ୍। ଆଉ ଯଦି ଟିକିଏ ଟିକିରି ଟୁ କୋରାପୁଟ ଜର୍ଣ୍ଣି କରୁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କୁହ ଟନେଲ୍ କେତେଟା ଅଛି। ତାପରେ କିଛି ଗାଇସ୍, ମୁଁ କୋରାପୁଟରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ଡାଇରେକ୍ଟ ଆଉ ଅଟୋ ଧରିଲି ଆଉ ମାର୍କେଟ ହେଲି। ବସଷ୍ଟାଣ୍ଡରେ ମୋ ସାଙ୍ଗ ୱେଟ୍ କରୁଥିଲା। ତାକୁ ମିଶିଲି, କଥାବାର୍ତ୍ତା ହେଲି ଆଉ ଡାଇରେକ୍ଟ ଘରକୁ ପଳେଇଲୁ। ଏମିତି ଭିଡ଼ିଓ ଦେଖିବାକୁ ମୋତେ ଫଲୋ କରନ୍ତୁ।